ଆଫଗାନିସ୍ତାନର ଶାସନ କ୍ଷମତା ତାଲିବାନ ହାତକୁ ଯିବା ପରେ ସେଠାକାର ସାମାଜିକ ସ୍ଥିତି ଯେଉଁ ସ୍ତରରେ ପହଞ୍ଚିଛି ତାହା କାହାକୁ ଅଛପା ନାହିଁ। ପୁରୁଷ ନାରୀ ବ୍ୟତିରେକେ କୋମଳମତି ଶିଶୁମାନେ ତାଲିବାନର କ୍ରୂରତାକୁ ନେଇ ଯେଉଁଭଳି ଭାବେ ଜୀବନମରଣ ସମସ୍ୟାରେ ପଡ଼ିଛନ୍ତି ତାଦ୍ୱାରା ସେମାନେ ବଞ୍ଚିବା ଠାରୁ ମୃତ୍ୟୁକୁ ଉତ୍ତମ ମଣୁଛନ୍ତି। ପ୍ରାୟ 20 ବର୍ଷ ତଳେ ଆଫଗାନିସ୍ତାନରେ ଆମେରିକା ସେନା ପ୍ରବେଶ କରିବା ପରେ ସେଠାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ପ୍ରତିଷ୍ଠା କରି ରାଷ୍ଟ୍ରୀୟ ବିକାଶଧାରାରେ ପରିବର୍ତ୍ତନ ସହିତ ଆଫଗାନିସ୍ତାନର ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ବିଗତ 20 ବର୍ଷ ମଧ୍ୟରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିଥିଲା। ହେଲେ ତାଲିବାନ ଗୋଷ୍ଠୀଗତ ସପ୍ତାହରେ କ୍ଷମତା ଦାଖଲ କରିବା ପରେ ଏହି 20 ବର୍ଷର ତପସ୍ୟା ଯେମିତି କ୍ଷଣକେ ଚୁର୍ମାର ହୋଇଗଲା, ଆଉ ଆଫଗାନ ସମାଜ ପୁଣି ଥରେ ସେହି 20 ବର୍ଷ ତଳର ତାଲିବାନଙ୍କ କ୍ରୂରତା ଓ କଠୋରତା ବଳୟ ମଧ୍ୟକୁ ଠେଲି ହୋଇଗଲା। କେବଳ ତାଲିବାନର କଥା ନୁହେଁ, 1973 ମସିହାରେ ଆଫଗାନ ଶାସକ ଜାହିର ଶାହଙ୍କ ଗାଦିଚ୍ୟୁତ ହେବା ପରେ ଘଟଣା ଏବଂ 1999 ତତ୍କାଳୀନ ସୋଭିଏତ ରୁଷ ଆଫଗାନିସ୍ତାନ ଛାଡ଼ିବା ପର୍ଯ୍ୟନ୍ତ ଏହି ଦେଶରେ ଗୃହଯୋଦ୍ଧା, ଆଭ୍ୟନ୍ତରୀଣ କନ୍ଦଳ ଏବଂ ରାଜନୈତିକ ଅସ୍ଥିରତାକୁ ନେଇ ସାଧାରଣ ନାଗରିକ ରୁକ୍ଷ ଜୀବନଯାପନ କରିଆସୁଥିବା ବେଳେ ଏତେ ତାଲିବାନ ଅମଳରେ ଜୀବନଧାରଣ ସମସ୍ୟା ଆହୁରି ଉତ୍କଟ ହୋଇପଡ଼ିଛି। ଆଫଗାନିସ୍ତାନରେ ଆଦର୍ଶବିହୀନ ରାଜନୀତିକୁ ନେଇ ସଦାସର୍ବଦା ରାଜନୈତିକ ଅସ୍ଥିରତା ଏଭଳି ସ୍ଥିତି ପଛର ମୂଳ କାରଣ ବୋଲି କୁହାଯାଉଥିଲେ ହେଁ ଭାରତୀୟ ପୌରାଣିକ ତତ୍ତ୍ୱ ଏକ ମହତ୍ତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛି। ଆଫଗାନିସ୍ତାନ ଏକଦା ଅଖଣ୍ଡ ଭାରତର ଅଂଶ ବିଶେଷ ରହିଥିଲା ବେଳେ ମହାଭାରତ ଯୁଗର କୌରବଙ୍କ ମାତା ଗାନ୍ଧାରୀଙ୍କ ଅଭିଶାପର ଫଳ ଭୋଗୁଛି ବୋଲି କୁହାଯାଉଛି। ହିନ୍ଦୁ ପୁରାଣରେ ଏବଂ ଇତିହାସରୁ ମଧ୍ୟ ଏହା ପ୍ରମାଣ ମିଳିଛି। ଆଜିର ମୁସଲିମ ବହୁଳ ଏହି ରାଷ୍ଟ୍ର ପୂର୍ବେ ହିନ୍ଦୁ ବହୁଳ ଥିଲା। ସେଠାରେ ହିନ୍ଦୁ ସଂସ୍କୃତି ଏବଂ ପରମ୍ପରା ପ୍ରଚଳିତ ଥିଲା। ହଜାର ହଜାର ବର୍ଷ ହେଲା ଭାରତ ସହ ଆଫଗାନିସ୍ତାନର ସମ୍ପର୍କ ରହିଆସିଛି। ଇତିହାସର ସବୁଠାରୁ ବଡ଼ ଯୁଦ୍ଧ କୁହାଯାଉଥିବା ମହାଭାରତ ଯୁଦ୍ଧ ଷଡ଼ଯନ୍ତ୍ରର ଆରମ୍ଭ ଏହି ଦେଶରୁ ହୋଇଥିଲା। ଇତିହାସ ଏବଂ ପୁରାଣ ଅନୁଯାୟୀ କନ୍ଦାହାରର ନାମ ପୂର୍ବେ ଗାନ୍ଧାର ଥିଲା। ସମୟକ୍ରମେ ଏହା କାନ୍ଦାହାରରେ ପରିଣତ ହୋଇଥିଲା। ମହର୍ଷି ବ୍ୟାସଦେବଙ୍କ ମହାକାବ୍ୟ ମହାଭାରତରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରାୟ 5500 ବର୍ଷ ତଳେ ରାଜା ସୁବଳ ଗାନ୍ଧାରରେ ଶାସନ କରୁଥିଲେ। ତାଙ୍କ ଝିଅଙ୍କ ନାମ ଗାନ୍ଧାରୀ ଥିଲା। ହସ୍ତିନାପୁରର ଯୁବରାଜ ଧୃତରାଷ୍ଟ୍ର ସହ ଗାନ୍ଧାରୀଙ୍କ ବିବାହ ହୋଇଥିଲା। ଗାନ୍ଧାରୀଙ୍କ ଶକୁନି ନାମକ ଭାଇ ଥିଲା। ପିତାଙ୍କ ମୃତ୍ୟୁ ପରେ ସମସ୍ତ ରାଜ୍ୟଭାର ଶକୁନିଙ୍କ ହାତକୁ ଚାଲିଯାଇଥିଲା। ଗଙ୍ଗାପୁତ୍ର ଭୀଷ୍ମ ରାଜା ସୁବଳଙ୍କ ସମ୍ପର୍କ ପରିବାରକୁ ଧ୍ୱଂସ କରିଦେଇଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ପାଣ୍ଡବ ଏବଂ କୌରବଙ୍କୁ ଲଢ଼ାଇ ସମ୍ପୂର୍ଣ୍ଣ ହସ୍ତିନାପୁରକୁ ଧ୍ୱଂସ କରିବାକୁ ଶକୁନି ଷଡ଼ଯନ୍ତ୍ର କରିଥିଲା। ନିଜର 100 ପୁତ୍ରଙ୍କୁ ମହାଭାରତ ଯୁଦ୍ଧରେ ହରାଇବା ପରେ ଗାନ୍ଧାରୀ କ୍ରୋଧରେ ଶକିନୀକୁ ଅଭିଶାପ ଦେଇଥିଲେ। ମୋର 100 ପୁତ୍ରଙ୍କ ମରାଇଥିବା ଗାନ୍ଧାର ନରେଶ, ତୁମେ ରାଜ୍ୟରେ କେବେ ଶାନ୍ତି ରହିବ ନାହିଁ। ତାଲିବାନ ପୁଣି ଥରେ ଆଫଗାନ କବ୍ଜା କରିବା ପରେ ଗାନ୍ଧାରୀଙ୍କ ଏହି ଅଭିଶାପକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗାନ୍ଧାରୀଙ୍କ ଅଭିଶାପରୁ ଗାନ୍ଧାର ଏପର୍ଯ୍ୟନ୍ତ ମୁକ୍ତ ହୋଇନାହିଁ ବୋଲି ମନେ କରାଯାଉଛି। ପାଣ୍ଡବଙ୍କ ଠାରୁ ହାରିବା ପରେ କୌରବଙ୍କ ବଂଶଜ ଆଫଗାନିସ୍ତାନରେ ରହୁଥିଲେ ବୋଲି କୁହାଯାଉଛି। ସେମାନେ ଶକୁନି ମାମୁଙ୍କ ପ୍ରଦେଶରେ ଶରଣ ନେଇଥିଲେ। ପରେ ଏଠାରୁ ଧୀରେ ଧୀରେ ଇରାକ ଏବଂ ସାଉଦି ଆରବରେ ଯାଇଥିଲେ। ମହାଭାରତ କାଳ ଶେଷ ହେବା ପରେ ଧୀରେ ଧୀରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହେବାରେ ଲାଗିଲା। ଏସିଆର କିଛି ଭାଗରେ ମଧ୍ୟ ବୌଦ୍ଧ ଧର୍ମ ଦ୍ରୁତ ଗତିରେ ବ୍ୟାପିଥିଲା।
ଭଗବାନ ଶିବଙ୍କ ପୂଜା ଏଠାରୁ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଥିଲା ଏବଂ ଲୋକେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ମୁସଲିମ ଶାସକଙ୍କ କବ୍ଜା ପୂର୍ବରୁ ଅନେକ ମୌର୍ଯ୍ୟ ଶାସକ ଏଠାରେ ଶାସନ କରିଥିଲେ। ପରେ 11ଶ ଶତାବ୍ଦୀରେ ମହମ୍ମଦ ଗଜନବୀ ଏହାକୁ ଅକ୍ତିଆର କରିଥିଲେ। ଏଭଳି ଭାବରେ ଏହା ଗାନ୍ଧାରରୁ କାନ୍ଦାହାରର ହୋଇଯାଇଥିଲା। ଏହା ଅର୍ଥାତ୍ ଏହା ଏବେ କାନ୍ଦାହାର ନାମକ ସହର ଭାବେ ପରିଚିତ ଲାଭ କରିଛି। ଐତିହାସିକ ପ୍ରମାଣ ଅନୁଯାୟୀ ସେତେବେଳର ଗାନ୍ଧାର ଅର୍ଥାତ୍ ଗାନ୍ଧାର ରାଜ୍ୟରେ ବର୍ତ୍ତମାନର ଉତ୍ତର ପାକିସ୍ତାନର କିଛି ଅଂଶ ସାମିଲ ଥିଲା। ଋଗ୍ବେଦ ବ୍ୟତୀତ ଉତ୍ତର ରାମାୟଣ ଅର୍ଥାତ୍ ରାମାୟଣ ଏବଂ ମହାଭାରତରେ ଗାନ୍ଧାରର ଉଲ୍ଲେଖ ଅଛି। ଗାନ୍ଧାରର ଅର୍ଥ ହେଲା ଗନ୍ଧ ଏବଂ ଗାନ୍ଧାରର ଅର୍ଥ ସୁଗନ୍ଧିତ ଜମି। ଏହି ନାମ ପଛରେ ଥିବା କାରଣ ହେଲା ଏଠାରେ କେଶର ଚାଷ କରାଯାଏ ଅର୍ଥାତ୍ କେଶର ଚାଷ କରାଯାଏ। ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ଶିବଙ୍କ ଏକ ନାମ ହେଉଛି ଗାନ୍ଧାର। ଶିବ ସହସ୍ରା ନାମରେ ଏହା ଉଲ୍ଲେଖ ରହିଛି। ଏଠାରେ ସର୍ବପ୍ରଥମେ ଭଗବାନ ଶିବଙ୍କ ଭକ୍ତ ରହୁଥିଲେ ବୋଲି କୁହାଯାଉଥିଲା। ପ୍ରାଚୀନ କାଳରେ ଉତ୍ତର ପଶ୍ଚିମ ପଞ୍ଜାବରେ କିଛି ଅଂଶ ମଧ୍ୟ ଗାନ୍ଧାରରେ ସାମିଲ ଥିଲା। ତେବେ ଦର୍ଶକ ବନ୍ଧୁ ଏହା ଥିଲା କିଛି ଆଫଗାନିସ୍ତାନ ଏବଂ ଯେଉଁ ଆମର ଅଛି ମହାଭାରତ ତାକୁ ନେଇକି ଟିକେ ରିଲେଟେଡ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।